न्यूज ओडिशा तो आसुनी कहीं फेसबुक जाऊनी पूरा के न्यूज़टा ମୋ ସହିତ ନା ସତ୍ୟନାରାୟଣ ରଥ କଣ କେମିତି ଦୁର୍ଘଟଣା ଘଟିଲା ଆଜି 25-33 ବର୍ଷ ପକ୍ଷାଘାତ ରୋଗରେ ଆକ୍ରାନ୍ତ ମାରି ପଡ଼ିଛନ୍ତି ସାଇକେଲ ପଡ଼ିକି କୋଉ ଜାଗାରେ ଜୟଦେବ ବିହାର ଆଇଡିଏସ୍ କଲୋନୀ ସେଠି ପଡ଼ିଗଲି ଦୋକାନ ବନ୍ଦ କରିକି ଘରକୁ ଫେରୁଥିଲି ଚନ୍ଦ୍ରଶେଖରପୁର ଫେରୁଥିଲି ଘରକୁ ସେଇଠି ରାସ୍ତାରେ ଗାଈ ଗୋରୁ ଗୁଡ଼ା ଶୋଇଥିଲେ ମୁଁ କଟେଇକି ନେଇ ପଳେଇ ଆସିଲି ଟ୍ରାନ୍ସଫର୍ମର ପାଖରେ ଫାଉଣ୍ଡେସନ୍ ଖୋଳା ହେଇଥିଲା ତା ଭିତରେ ପଡ଼ିଗଲି ଆଉ ପଡ଼ିକି ଛୁଟିକି ପଡ଼ିଲି ସେ ଟ୍ରାନ୍ସଫର୍ମ ପାଖରେ ଆଉ ଆପଣ କେତେ ବୟସରେ ବାହାଘର ଥିଲା ଆପଣଙ୍କ ମୋର 28 ବର୍ଷରେ ବାହାର ହେଇଥିଲା ବର୍ତ୍ତମାନ କେତେ ବର୍ଷ ହେଲା ଅବିକା ମୋତେ 61 ବର୍ଷ ଚାଲିଛି ଆଉ ଆଚ୍ଛା ମୁଁ ସେ କହିଥିଲି ବର୍ତ୍ତମାନ ଯେଉଁ ରହିଛି ଯେଉଁ କଣ୍ଡିସନ୍ ରହିଛି ଡାକ୍ତରମାନେ କ'ଣ ଯାଇଥିଲେ ଡାକ୍ତରମାନେ ଆପଣଙ୍କୁ କ'ଣ ସବୁ କହିଲେ ଡାକ୍ତର କହିଲେ ପୁରା ଇଏ ମାନେ ଆମେ ଯଦି ଅପରେସନ୍ କରିବୁ ତାହେଲେ ମାନେ ଆମେ ସିଓର ଦେଇପାରିବୁନି ମଣିଷଟା ବିକଳାଙ୍ଗ ହେଇଯାଇପାରେ ଇଏ ତାପରେ ଅବିକା ବି ହେଇପାରିବ ଏଇଟା ସବୁ ନର୍ଭ ଗୁଡ଼ା ସବୁ ମାନେ ଗଣ୍ଠି ପଡ଼ିଗଲାଣି ବର୍ତ୍ତମାନ ଏଇଭଳି ରୋଗରେ କେତେ ଦିନ ହେଲାଣି ଆକ୍ରାନ୍ତ ହେଲାଣି ଆପଣ ମାନେ ଅକ୍ଟୋବର 99 ମସିହାରେ ହିସାବ କରୁନାହାନ୍ତି ବର୍ତ୍ତମାନ କେମିତି ଆପଣ ଚଳୁଛନ୍ତି ଚଳିବା ପାଇଁ ଆଜ୍ଞା ଏଇ ଯେଉଁ ଆଗରୁ ମୋର ସେ ଚାଉଳ ଯାହା ମିଳୁଛି ତା ଭିତରେ ଆଜ୍ଞା ଚଳେ ବାପା ମା ଥିବା ଟାଇମ୍ରେ ପେନ୍ସନ୍ ତାଙ୍କର 1800-1900 ଟଙ୍କା ମିଳୁଥିଲା ବାପା ମା ଚାଲିଯିବା ପରେ ଆଉ ଅବିକା ଭତ୍ତା ତ ଆମକୁ 100 ଟଙ୍କାରୁ 700 ଟଙ୍କା ଅବିକା ଭତ୍ତା ହେଇଛି ଭତ୍ତାର ସେଇ ଯେଉଁ ମୁଣ୍ଡ ପିଛା ଚାଉଳ ଯେଉଁ 10 କେଜି ଚାଉଳ ମିଳୁଛି ସେ 5 କେଜି ଚାଉଳ ବିକ୍ରି କଲେ ମଝିରେ ଟୁଙ୍ଗା ଟୁଣିକି ମେଡ଼ିସିନ୍ ଯାହା ଆଣିବାର ଅଛି ଆଣୁଛୁ କ'ଣ କରିବୁ ଆଜ୍ଞା କ'ଣ ନିବେଦନ କରିବେ ସରକାରଙ୍କୁ ସରକାରଙ୍କର ଇଚ୍ଛା ଯାହା ସେ ଯାହା ବ୍ୟବସ୍ଥା କରିବେ କ'ଣ ହେଇଛି ସ୍ୱାମୀଙ୍କର ଅବସ୍ଥା ଆଉ କେତେ ଦିନ ହେଲା ଏମିତି ହେଲାଣି 36-37 ବର୍ଷ ହେଲାଣି ଏମିତି ଡ୍ରେନ୍ରେ ପଡ଼ିକି ଏମିତି ହେଇଗଲା ପାରାଲିସିସ୍ ଟାଇପ୍ର ହେଇଗଲା କହୁଛନ୍ତି ସ୍ପାଇନାଲ୍ କର୍ଡ ଇଞ୍ଜୁରି ହେଇଗଲା ଆଉ ସେତେବେଳେ ଯାହା ଟ୍ରିଟମେଣ୍ଟ କଲୁ ଆଉ ବାପା ତାଙ୍କର ଥିଲେ ତାପରେ ଆଉ ଆମର ସମ୍ବଳ ନାହିଁ ଆମର ତ ଛୁଆ ପିଲା କିଛି ନାହାନ୍ତି ଆଉ କ'ଣ ସମ୍ବଳ ନାହିଁ ତେଣୁ ଏମିତି ଅବସ୍ଥାରେ ଅଛୁ ଆଉ ବାହାଘର 2 ବର୍ଷ 5 ମାସ ହେଇଥିଲା 86ରେ ହେଲା 89ରେ ଏମିତି ହେଲା ଅବସ୍ଥା ଆଉ ଚଳୁଛୁ ସେଇ 5 କିଲୋ ଚାଉଳ ମୁଣ୍ଡ ପିଛା ଯାହା 10 କିଲୋ ମିଳୁଛି ଆଉ 700 ଟଙ୍କା ସ୍ୱାମୀଙ୍କର ଭତ୍ତା ସେଇଥିରେ ଆଡ଼ଜଷ୍ଟ କରୁଛୁ ଯିଏ ଯେମିତି 5-10 ଦେଲେ ସିଏ ତ କିଛି ବି ନୁହେଁ ଯାହା ସବୁବେଳେ କିଏ କାହାକୁ ଦେଇପାରିବ ତେଣୁ ଆପଣମାନଙ୍କର ଯଦି ଦୟା ହେବ ଆମ ତରଫରୁ କିଛି ଯଦି ସାହାଯ୍ୟ ମିଳେ ଆମେ ଟିକେ ଚଳିବୁ ଭଲ ଯେତିକି ଦିନ ବଞ୍ଚିବୁ ମାନେ ଖାଇକି ବଞ୍ଚିବୁ ଆଉ ଦୁର୍ଘଟଣା ଘଟିଲା ପରେ ତୋର ଅବସ୍ଥା କ'ଣ ହେଇଥିଲା ବହୁତ ଖରାପ ହେଇଥିଲା ହେଲେ ମୁଁ ଗୋଟେ ପିଲା ଧୈର୍ଯ୍ୟ ଧରିକି ମାନେ ନିଜ ଇଜ୍ଜତକୁ ବଞ୍ଚେଇ ବାପା ମାଙ୍କ ମୁଣ୍ଡ ତଳକୁ ନ ହଉ ସେଇ ହିସାବରେ ମୁଁ ଏଠି କହିଲି ସ୍ୱାମୀଙ୍କ ସାଙ୍ଗରେ କେତେ ଦିନ ବିତିଗଲା ବର୍ତ୍ତମାନ କେତେ ଦିନ ବିତିଲାଣି ସ୍ୱାମୀଙ୍କ ସାଙ୍ଗରେ
ଦି ବର୍ଷ 5 ମାସ ତ ଯାହା ଟିକେ ଭଲ ଥିଲା, ତାପରେ ତ ଏମିତି ଅବସ୍ଥା ହେଲାଣି ଆଉ 32-33 ବର୍ଷ ଖଣ୍ଡେ ହେଇଯିବ ଆଉ ସେଇ ଝାଡା ପରିଶ୍ରମ ସବୁ କରୁଛି ତାଙ୍କର ଆଉ ଅଛୁ। ମୁଁ ବି କୁଆଡେ ଯାଇପାରୁନି ଆସିପାରୁନି, ଏମିତି ରହିଛି ଆଉ।